Hello, hi, welcome to DS ୱାଲା kitchen. ଆଜି ମୁଁ ଟ୍ରେଡ଼ିସନାଲ୍ ଓଡ଼ିଆ ଖାନା ବନାଉଛି, ସେଇଟା ହେଉଛି କ୍ଷୀର ପୋଡ଼ ପିଠା। କେମିତି କରିବେ ଦେଖନ୍ତୁ, କହୁଛି। ଫାଷ୍ଟ କ'ଣ, ଗୋଟେ ବାଉଲ୍ରେ 250 ଗ୍ରାମ ଚାଉଳ ନେବେ। ତାକୁ 2 ଟୁ 3 ଘଣ୍ଟାରୁ ବତୁରେଇକି ରଖିଥିବେ। ଆଉ କ୍ଷୀର ଲିଟର ନେଇଛି, ଆଉ ଚିନି 250 ଗ୍ରାମ। ଚାଉଳ ଯେତେ ନେଇଥିବେ, ଚିନି ବି ସେତିକି ନେବେ। ଆଉ କାଜୁ 10ରୁ 12 ଖଣ୍ଡେ, ଆଉ ଲୁଣ ଟିକେ ନେବେ, ଆଉ ଗୁଜୁରାତି ଦୁଇଟା ନେବେ। ଆକୁ କେମିତି କରିବେ? ଗ୍ରାଇଣ୍ଡରରେ ଫାଷ୍ଟ ମିକ୍ସି ଜାର୍ରେ ଚାଉଳ ନେବେ, ଆଉ ଟିକେ ପାଣି, ମାନେ 3-4 ସ୍ପୁନ୍ ପାଣି ଦେବେ। ତାକୁ ପୁରା ଫାଇନ୍ କରିକି ପେଷ୍ଟ କରିବେ। ଯେମିତି ଦେଖନ୍ତୁ, ମୁଁ କନସିଷ୍ଟେନ୍ସି ଦେଖାଉଛି। ଏମିତି ଗ୍ରାଇଣ୍ଡ କରି ରଖିବେ। ବେଶୀ ପାଣିଆ କରିବେନି କି ବେଶୀ ମୋଟା ବି କରିବେନି, ହେଲା? ଏବେ ଆମେ ଏ ବାଉଲ୍ରେ କାଢ଼ିଦେବା। ଏବେ କ'ଣ କରିବା? ଆମେ ଗ୍ୟାସ୍ ଷ୍ଟଭ୍ରେ ଗୋଟେ ବଡ଼ ବାଉଲ୍ଟେ ରଖିବା। ଏଥିରେ ଆମେ ଦେଇଦେବା କ୍ଷୀର। ହାଇ ଫ୍ଲେମ୍ରେ ରଖି କ୍ଷୀରକୁ ଷ୍ଟିର୍ କରୁଥିବେ। ତାପରେ ଏଥିରେ ଚିନି ଦେଇଦେବା। ଭଲ ଭାବେ ଏବେ ତାକୁ ଷ୍ଟିର୍ କରିବା। ହାଇ ଫ୍ଲେମ୍ରେ ହିଁ ରଖିଥିବେ, ତାକୁ ଭଲରେ ଷ୍ଟିର୍ କରୁଥିବେ। ତାପରେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ, ସେ ଚାଉଳ ବଟାରେ ଥିବା ଲୁଣଟାକୁ ଦେଇଦେବା। ଏଇ ଦୁଇଟାକୁ ଭଲ ଭାବେ ମିଶାଇକି କ୍ଷୀରରେ ଏବେ ଦେବା। ତଳକୁ କିଛି ଲାଗିବନି, ଭଲରେ ଷ୍ଟିର୍ କରିଥିବେ। ଏବେ ଦେଖନ୍ତୁ, ଏ ଯେଉଁ ଚାଉଳ ବଟାଟାକୁ ମୁଁ ଏ କ୍ଷୀରରେ ମିଶାଇକି ଷ୍ଟିର୍ କରିବି। ଏଥିମଧ୍ୟରେ ଆମେ ଦେବା ଗୁଜୁରାତି ଦୁଇଟା, ମୁଁ ଯେଉଁ ରଖିଥିଲି ସେଇଟା ଦେଇଥିଲି। ଏବେ ମୁଁ ଚାଉଳ ବଟାକୁ ଧୀରେ ଦେଇକି ତାକୁ ଷ୍ଟିର୍ କରୁଛି। ଏଇଟା ଭଲକି ମୋଟା ହେଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖି, ଯେତେବେଳେ ତା'ର କନସିଷ୍ଟେନ୍ସି ମୋଟା ହେବା ପାଇଁ ଯାଉଛି, ଆପଣ ତାକୁ କ'ଣ କରିବେ, ଟିକେ ସ୍ଲୋ କରିଦେବେ। ସ୍ଲୋ ଟୁ କରି କି ସ୍ଲୋ ଟୁ ମିଡ଼ିୟମ୍ ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେମିତି ରଖିକି ଆପଣ ଭଲ ଭାବେ ତାକୁ ଷ୍ଟିର୍ କରୁଥିବେ। କ'ଣ ପାଇଁ? ଯଦି କିଛି କରିବେନି ନା, ତଳକୁ ଲାଗିଯିବ। ଲାଗିଗଲେ ଟେଷ୍ଟଟା ପୁରା ପୋଡ଼ା ସ୍ମେଲ୍ ଆସିବ, କିଛି ଭଲ ବି ଲାଗିବନି। ଦେଖନ୍ତୁ, ଧୀରେ ଧୀରେ କନସିଷ୍ଟେନ୍ସି ମୋଟା ହେବା ପାଇଁ ଯାଉଛି। ଏମିତି ଷ୍ଟିର୍ କରୁଥିଲା ବେଳକୁ ଫାଇନାଲି ତା'ର କନସିଷ୍ଟେନ୍ସି ମୋଟା ହେଇଯିବ। ତାପରେ ଭଲ ଭାବେ ତାକୁ ଷ୍ଟିର୍ କରୁଥିବେ, କିଛି ତଳକୁ ଲାଗିବନି, ଭଲରେ କରୁଥିବେ। ଏବେ ଦେଖନ୍ତୁ, ମୋଟା ହେଲା ନା? ଏବେ ଆମେ ଫ୍ଲେମ୍ଟାକୁ ଲୋ କରିଦେବା। ପୁରା ଲୋ କଲେ ବି ଟିକେ ଅଧିକ ସମୟ ଲାଗିବ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏବେ କନସିଷ୍ଟେନ୍ସି ସେମିତି ମୋଟା ହେବା ପାଇଁ ଯାଉଛି, ଦେଖନ୍ତୁ। ଆଉ ଯେମିତିକି କ୍ଷୀର ଆଉ ଚାଉଳ ବଟା ସବୁ କ୍ଲିଅରରେ ମିଶିଯିବ, କିଛି ପାଣି ରହିବନି, ପୁରା ଡ୍ରାଏ ହେଇଯାଇଥିବ। ଏଥି ଭିତରେ ଦେଖନ୍ତୁ, ଦେଖୁଛନ୍ତି କେମିତି ଆସିଲା? ଏଥି ଭିତରେ ମୁଁ କ'ଣ କରି, ମୁଁ ମାଇକ୍ରୋ ଓଭେନରେ କରିବା ପାଇଁ ଚାହୁଁଛି। ସୋ ମୁଁ ଥାଳିରେ ଅଲରେଡ଼ି ଘିଅ ସବୁ ଲଗେଇକି ରେଡ଼ିରେ ରଖିଛି। ମୋର ଏବେ କନସିଷ୍ଟେନ୍ସି ପ୍ରିପେୟାର ହେଇ ଆସିଲାଣି। ଦେଖୁଛନ୍ତି କେତେ ସୁନ୍ଦର ଭାବେ କନସିଷ୍ଟେନ୍ସି ଆସୁଛି? ଏବେ ମାଇକ୍ରୋ ଓଭେନ୍ ଥାଳିରେ ଏ ଥିବା ବ୍ୟାଟରକୁ ଦେଇଦେଲି ଘିଅ ଲଗେଇକି। ତା ଉପରେ ଏ କାଜୁ ଅଲରେଡ଼ି ମୁଁ ଘିଅରେ ରୋଷ୍ଟ କରି ରଖିଦେଲି, ଡେକୋରେଟ୍ ବି କରିଦେଲି। ମୁଁ ଏବେ ଆକୁ ଓଭେନରେ ଦେଇଦେଉଛି। କେତେକୁ ଦେଉଛି? କନଭେକ୍ସନ୍ ମୋଡ଼୍ରେ 190 ଡିଗ୍ରୀ ଦେବେ। 70 ମିନିଟ୍ସ ଦେଲା ବେଳେ ଏଇଟା ହେଇଯିବ। ଆଉ ଯାହା ପାଖରେ ଓଭେନ୍ ନାହିଁ, ସେ ଯଦି ଗ୍ୟାସ୍ ଚୁଲାରେ କରୁଛନ୍ତି, ସେ କ'ଣ କରିବେ, ଯେଉଁ ପ୍ୟାନ୍ରେ କରିବା ପାଇଁ ଚାହୁଁଛନ୍ତି, ସେ ଯଦି କଦଳୀ ପତ୍ର ଅଛି, ସେ ପ୍ୟାନ୍ରେ କଦଳୀ ପତ୍ର ଦେବେ, ସେଥିରେ ଘି ଦେବେ, ତାପରେ ବେଟରଟା ଦେଇକି ଘୋଡ଼େଇ ଦେବେ। ଅଧଘଣ୍ଟାଠୁ 40 ମିନିଟ୍ ଦେଇକି ଦେଇଦେଲେ, ଲୋ ଫ୍ଲେମ୍ରେ କରିକି ବସେଇବେ, ସେଇଟା ହେଇଯିବ। ମୋର ଏବେ ଦେଖନ୍ତୁ, ମୁଁ ଓଭେନ୍ଟା ମୋର ଦେଇଦେଲି। ଏବେ ମୁଁ ଷ୍ଟାର୍ଟ କରିସାରିଲିଣି। ଏବେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର, ୟମି ୟମି, ପୁରା କ୍ରିସ୍ପିନେସ୍ରେ ଆସିছে, କେତେ ମସ୍ତ ଦିଶୁଛି। ଭଲ ବି ଖାଇବା ପାଇଁ ଭଲ ଲାଗେ। ଆଉ ଏମିତି ମୋର ଭିଡ଼ିଓ ଆପଣ ଚାହୁଁଛନ୍ତି, please like, watch, share, subscribe. Thank you for watching.